ଆଜି ଏକ ନୂଆ ରେସିପି କରିବା, ମଞ୍ଜା ବଡ଼ା। ଆଗେ ଆମେ ଏମିତି ମଞ୍ଜାଟାକୁ ଛଡ଼େଇ ଦେବା। ମଞ୍ଜା ଗୁଡ଼ାକ ଚୁନେଇ ଚୁନେଇ କାଟା ହେଇଥିଲା। ତାପରେ ଆମେ ସେଠି ଅଳ୍ପ ଆରାରୁଟ, ଅଳ୍ପ ବେସନ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପାଣି ଦେଇକି ଆମେ ତାକୁ ଗୁଳେଇବା। ଆମର ବେଟରଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ରେ କଡ଼େଇ କିମ୍ବା ତାୱା ବସେଇକି ତାକୁ ଅଳ୍ପ ତେଲ ଦେଇକିରି ଭାଜିବା। ବର୍ତ୍ତମାନ ପ୍ୟାନ୍ଟା ଆମର ତାତିଗଲା। ଆମେ ଛୋଟ ଛୋଟ କରିକିରି ବଡ଼ା ବସେଇଦେବା। ଏଇଟା ଭାତ ପଖାଳ ସହିତ ବି ଖାଇବା ପାଇଁ ଭଲ ଲାଗିବ। ଛୋଟ ଛୋଟ ଛୁଆମାନଙ୍କୁ ବି ଭଲ ଲାଗିବ ଖାଇତେ ଖାଇତେ, ଟିକେ ଟିକେ କ୍ରିସ୍ପି ହେବ ଯେହେତୁ ଆରାରୁଟ ଦିଆହେଇଛି। ତେଣୁ ଛୋଟ ଛୋଟ ଛୁଆମାନେ ବି ଆରାମସେ ଖାଇପାରିବେ ନା, ପ୍ରଚୁର ପରିମାଣରେ ଭିଟାମିନ୍ ଏ ଅଛି। ବର୍ତ୍ତମାନ ଆମେ ନଉଟେଇ ଦେଲେ ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। ଟିକେ ଲାଲି ଲାଲି ହେଲା ପରେ ତାକୁ କାଢ଼ିବା।